ମୋଟରସାଇକେଲ ଓ ଚାରିଚକିଆ ଗାଡ଼ିକୁ କଟକଣା ଏବଂ ବାଧ୍ୟତାମୂଳକ ମାସ୍କ ପିନ୍ଧିବା କଡ଼ାକଡ଼ି ହୋଇଥିବା ବେଳେ ସମାଜସେବୀ ଭାବେ ପରିଚିତ ସଞ୍ଜୟ ଜେନା, ଯିଏକି ସାଇକେଲ ଚଲାଇ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ନିଜେ ସଚେତନ ରହିବା ସହ ଦେଇଥିଲେ ସମାଜ ପାଇଁ କିଛି ବାର୍ତ୍ତା। ତ ସବୁବେଳେ ଗାଡ଼ି ଚଲାନ୍ତି, କେତେବେଳେ ଫୋର୍ ହ୍ୱିଲର୍ ୟୁଜ୍ କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଆପଣ ସାଇକେଲଟିକୁ ନିଜର ଗାଡ଼ି ଭାବରେ ମାନି ଚଲାଉଛନ୍ତି, କ'ଣ ପାଇଁ ଏଭଳି ଘଟଣା କ'ଣ ପାଇଁ ହେଉଛି? ଭାବରେ ଯଦି ଠିକ୍ ଭାବରେ ଆମେ ରହିବା, ସାଇକେଲ ଚଲାଇବା ଦ୍ୱାରା ଯେଉଁଟାକି ଆମେ ଏଇଥିରେ ତ ପରିବେଶ କରୁଛୁ ଏବଂ ସରକାର ଯେଉଁ ନିୟମ କରୁଛି ସେ ନିୟମକୁ ଆମେ ସମସ୍ତେ ପାଳନ କରିବା ଦରକାର। ଦେଖନ୍ତୁ, ଆମେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ କରିବା ପାଇଁ ଆରମ୍ଭ ହୋଇଗଲାଣି। ଭାବରେ ହେଲା ଯାହାକି ଠିକଣା ସମୟରେ ଠିକଣା ପଦକ୍ଷେପ ନିଆ ହେଇପାରୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସମସ୍ତେ ଏକାଠି ହୋଇ ଏ କାର୍ଯ୍ୟଯାକ କରୁଛନ୍ତି ଏବଂ ବିଶ୍ୱରେ ଯେଉଁ ସଙ୍କଟମୟ ରହିଛି, ତେଣୁ ଏ ସଙ୍କଟମୟ ପରିସ୍ଥିତିରେ ଆମକୁ ମୁକାବିଲା କରିବା ପାଇଁ ଆମେ ନଚିନ୍ତିତ ସାହାଯ୍ୟ ସହଯୋଗ କରିବା। ବର୍ତ୍ତମାନ ଆମେ ସାଇକେଲ କରି ଅଗ୍ନିଶମ ବିଭାଗ ଯାଉଛେ ଏବଂ ଅଗ୍ନିଶମ ବିଭାଗରେ ସାନିଟାଇଜର ସ୍ପ୍ରେ କରିବା ପାଇଁ, ଯଦି ଆମ ରାସ୍ତାଘାଟକୁ ଆମେ ଗଳିକନ୍ଦି ରାସ୍ତାରେ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରି ଆମେ ସ୍ପ୍ରେ କରିଥିଲୁ, କିନ୍ତୁ ବର୍ତ୍ତମାନ ମହାନଦୀ ବିହାର ଏକ ଶିକ୍ଷିତ ଅଞ୍ଚଳ ଏବଂ ଆବାସିକ ଅଞ୍ଚଳ ଯେଉଁଥିରେ ଦେଖିବେ ଜାଣିପାରିବେ ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉଛି ନାହିଁ, ତାକୁ ସାଧାରଣ ଆମେ କରୁଛେ ଏବଂ ସାନିଟେସନ ସ୍ପ୍ରେ ବର୍ତ୍ତମାନ ଆବଶ୍ୟକତା ରହିଛି। ଏଥିପାଇଁ ବିଶେଷ କରି ଯେଉଁମାନେ ମହାନଦୀର ଅଗ୍ରଣୀ ସଂଗଠନ ସେମାନେ ସମସ୍ତେ ଏକାଠି ହେଇଛୁ, ଯୁବ ସମାଜ ଏକାଠି ହେଇଛନ୍ତି, ବିଶେଷ କରି ପାର୍ଶ୍ୱ ନେତା କୁହନ୍ତୁ, ଆପଣ କୁହନ୍ତୁ, ହଁ ମୋର ଆପ୍ ସଂଗଠନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସଂଗଠନ ଅଛନ୍ତି ସଂଗଠନ, ବର୍ତ୍ତମାନ ପରିସ୍ଥିତିରେ ଖାଦ୍ୟ ରନ୍ଧା ଖାଦ୍ୟ ଆମମାନଙ୍କୁ ସରକାର ତାଙ୍କ ନିଜ ତରଫରୁ ହାତକୁ ଆଣିଛନ୍ତି, ପ୍ରଦାନ କରାଯାଉଛି ଗରିବ ଶ୍ରେଣୀ ଲୋକମାନଙ୍କୁ ଆମେ ଦେଖୁଛୁ। ଗୋଟିଏ ସାମାଜିକ କର୍ମୀ ଭାବରେ ମୋର ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ବର୍ତ୍ତମାନ ଘରେ ଆବଶ୍ୟକ ସ୍ଥଳେ ବଜାରକୁ ବାହାରନ୍ତୁ, ଡଷ୍ଟବିନ୍ କାଳେ ଆପଣ ଘରୁ ବାହାରନ୍ତୁ ନାହିଁ, ସବୁ ସମୟରେ ଚେଷ୍ଟା କରନ୍ତୁ କ୍ଷୀର ପାଇଁ ପରିବା ପାଇଁ ତାକୁ ବି ମଧ୍ୟ ଚେଷ୍ଟା କରନ୍ତୁ ଏବଂ ବର୍ତ୍ତମାନକୁ ବି ମଧ୍ୟ ବର୍ତ୍ତମାନ ଏ ଯେଉଁ ସଙ୍କଟମୟ ଜୀବନ ଭିତରେ ଜୀବିକା ଆଉ ଜୀବନ ଏ ଦୁଇଟି ଅଲଗା ଅଲଗା ଜିନିଷ। ଜୀବିକା ଆମକୁ ଯେଉଁମାନେ ଦେଉଛନ୍ତି ତାଙ୍କର ବି ମଧ୍ୟ ସେମାନେ ବି ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି ତାଙ୍କୁ ଦେଖିଲେ ଅନୁଭବ ହେଉଛି ଯେ ତାଙ୍କ ଜୀବନ ବଞ୍ଚିବା ଦରକାର। ତେଣୁ କେଉଁ ପରିସ୍ଥିତିରେ କେଉଁ ସ୍ଥିତିରେ ଏକ ଅଦୃଶ୍ୟ ମହାମାରୀ ଶକ୍ତି ଆମ ଭିତରେ ପ୍ରବେଶ କରିବ ତା ମାଧ୍ୟମରେ କେହି ଜାଣିପାରୁନା, ତେଣୁ ତା'ର ଏକମାତ୍ର ହେଉଛି ସାମାଜିକ ଦୂରତା। ତେଣୁ ସାମାଜିକ ଦୂରତାକୁ ରଖିବା ପାଇଁ ସର୍ବଦା ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ପ୍ରତି ଘଣ୍ଟାରେ, ଆବଶ୍ୟକତା ନଥିଲେ ବି ମଧ୍ୟ ସାନିଟାଇଜର ବ୍ୟବହାର କରନ୍ତୁ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, PTV News।